ମୋର ନାଁ ପବିତ୍ର ଦେହରି, ଶୁଦ୍ର ମୁକ୍ତି ଅଭିଯାନର ଆବାହକ। ଆଉ ଏଇ ଯେନ୍ କାର୍ଯ୍ୟକ୍ରମଟା ଆଜି କରୁଛୁଁ, ଏଇଟା ଗତ ବର୍ଷ ଆରମ୍ଭ କରିଥିଲୁ। ଆଉ ଆମର୍ ପଶ୍ଚିମ ଓଡ଼ିଶାରେ ତ ନୂଆଖାଇ ନାଁରେ ଅନେକ କାର୍ଯ୍ୟକ୍ରମ ହେସି, କିନ୍ତୁ ଆମର୍ ସଂଗଠନ ଆଡ଼େ ଆମେ ଚିନ୍ତା କଲୁ କି ଗୋଟେ ଜୋର ଜାଟ କାର୍ଯ୍ୟକ୍ରମ କରାଯାଉ। ସେ ଭିତରେ ଆମର ଚିହ୍ନଟ କରାଯାଉ, ଆମର ଯେନ୍ ଅସହାୟ ବ୍ୟକ୍ତିମାନେ ଅଛନ୍, ଯେନ୍ ଦିନ କି ଏଡ଼କି ବଡ଼ ତିହାର ପଶ୍ଚିମ ଓଡ଼ିଶାରେ ଗୋଟେ ନୂଆଖାଇଟା ଗୋଟେ ସବୁ ତିହାରନୁ ବଡ଼ ତିହାର, କମ୍ସେ କମ୍ ସେହି ତିହାର ଲାଗି ଆମେ କିଛି ଅସହାୟକୁ ଆମେ ଚିହ୍ନଟ କରୁଁ, ଯେନ୍ଟାକି ସେଇ ଦିନଟା କମ୍ସେ କମ୍ ଉପାସରେ ନାଇଁ ରହିବାର କଥା, କି ନୂଆ ବସ୍ତ୍ର ଯେନ୍ଟା ଆମେ ପିନ୍ଧୁ ଟିକେ ପିନ୍ଧିବାର କଥା ବୋଲିକରି ଆମର ଶୁଦ୍ର ମୂର୍ତ୍ତିଟା ଚିନ୍ତା କରିକରି ଗତ ବର୍ଷରୁ ଆରମ୍ଭ କରୁ ଏଇ କାର୍ଯ୍ୟକ୍ରମରେ ଆମେ ରଖିଛୁଁ। ଯେନ୍ ଅସହାୟମାନଙ୍କୁ ଆମେ ଚିହ୍ନଟ କରି ଆଣିଛୁଁ, ତାଙ୍କର ଗୋଡ଼ ଧୁଆ କାର୍ଯ୍ୟକ୍ରମରେ ରଖିଛୁଁ, କାରଣ ଯେନ୍ ବୃଦ୍ଧ ମାଆ ବାପାକେ ଆଣିଛୁଁ ତାଙ୍କର ଆଶୀର୍ବାଦରୁ ଆମେ ମାନେ ଯେହେତୁ ଆଜି ଯେନ୍ ପଦବୀ କି ଯେତେ ଆଗକୁ ବଢ଼ିଛୁଁ ତାଙ୍କର ଆଶୀର୍ବାଦ ରହିଛେ, ତ ତାଙ୍କୁ ଆମର ଗୋଡ଼ ଧୁଆ କାର୍ଯ୍ୟକ୍ରମ ପ୍ରଥମେ ରଖୁଛୁଁ। ତାପରେ ଦୁଇ ଚାରି ଦିନର ଯେନ୍ତା ଖାଇବା ଖର୍ଚ୍ଚ ଆକାରରେ ଦିଆହେଉଛେ, ଆଉ ନୂଆ ବସ୍ତ୍ର ଟିକେ ଦେଉଛୁଁ, ଆଉ ତାଙ୍କର ଆଶୀର୍ବାଦ ନେଇକରି ଆଜି ଦିନଟା ଆମେ ଏ ପ୍ରୋଗ୍ରାମଟା ଆମର ମୁଖ୍ୟତଃ ପ୍ରୋଗ୍ରାମଟା ସେ ପ୍ରକାର ରଖୁଛୁ। ଯେହେତୁ ନୂଆଖାଇ ନାଁରେ କରୁଛୁଁ, ଜୋରଜାଟ ନାଁରେ କରୁଛୁଁ, ତ ଏମିତି ଆମର ସମାଜସେବୀ ସଂଗଠନମାନେ ସମସ୍ତେ ଏଇ ପ୍ରକ୍ରିୟାକେ ଲାଗୁ କରୁନ୍, ଚେଷ୍ଟା କରୁନ୍ ଯେ ଆଗାମୀ ଦିନମାନଙ୍କରେ ଯେତେ ବି ଆମର ଅସହାୟ କି ସେଦିନ ଉପବାସ ରହିବାକୁ ପଡ଼ୁଛେ, କି କାହାକେ ମୁଠେଇ ଦେଲେ ଖାଇମି, କି କପଡ଼ା ଟିକେ ଦେଲେ ଯେନ୍ ପିନ୍ଧମି ବୋଲୁଛେ, ଏ କାର୍ଯ୍ୟକ୍ରମ ଯେତେ ଆମେ ବଢ଼େଇ ପାର୍ମୁ ସମାଜସେବୀ ସଂଗଠନମାନେ, ଆମର ଅଞ୍ଚଳରେ ନୂଆଖାଇ ଦିନଟା ଗୋଟେ ଖୁସିର ଦିନ ହେବା, କାରଣ ଆଜି ଏ ଖୁସିର ଦିନରେ କିଏ ବି ବାଦ ନାଇଁ ଯିବାର କଥା। ଆପ ଦେଖ ରହେ ହେଁ ବରଗଡ଼ ନ୍ୟୁଜ ଏକ୍ସପ୍ରେସ ସବସେ ତେଜ।